ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ସକାଳ ମର୍ଣ୍ଣିଂ ୱାକ୍ ସମୟ ଏବେ, ମର୍ଣ୍ଣିଂ ୱାକ୍ର ସମୟ। 9:34। ମାତ୍ର 9:34। ମାତ୍ର ମାତ୍ର ପୁଣି 9:34। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ସେଦିନ ଆମେମାନେ ବି ଯାଇଥିଲୁ ଆଉ ମଉସା ବି ଆସିଥିଲେ। ମଉସା ସାଙ୍ଗରେ ଆଣିଥିଲେ ଦେଶୀ ମାଛ ଆଉ ମା ବସିଯାଇଥିଲା ସେ ମାଛ ସବୁକୁ କେଳେଇବା ପାଇଁ। ବାପା ଏପଟେ ଦେଖନ୍ତୁ କ'ଣ କରୁଛନ୍ତି, ମଟନ୍ ଧୋଉଛନ୍ତି। ଆଉ ମଟନ୍ ରନ୍ଧା ପାଳିଟା ହେଲା ବାପାଙ୍କର ଆଜି। ଆଉ ବାପା ବହୁତ ସୁନ୍ଦର ମଟନ୍ ରାନ୍ଧନ୍ତି। ଖାଲି ମଟନ୍ ନୁହେଁ, ଯେତେ ବି ନନଭେଜ୍ କୁହନ୍ତୁ, ମଟନ୍, ଚିକେନ୍, ମାଛ ହେଲା, ସବୁ ବାପା ଭଲ କରନ୍ତି। ଆଉ ଯେବେ ବି ଘରକୁ ନନଭେଜ୍ ଆସେ, ବାପା ଚୁଲି ମୁଣ୍ଡରେ ବସିଯାଆନ୍ତି ରାନ୍ଧିବା ପାଇଁ। ଆଉ ତାଙ୍କ ହାତ ରନ୍ଧା ଆମକୁ ସମସ୍ତଙ୍କୁ ଭଲ ଲାଗେ। ବାପାଙ୍କର ମଟନ୍ ରନ୍ଧା ସରିବା ପରେ ମା ଏଇଠି ବସିଯାଇଥିଲା ଚୁନା ମାଛ ଭାଜିବା ପାଇଁ। ସେପଟେ ଆମର ହସ ମଜା ଚାଲିଥାଏ ଆଉ ଏପଟେ ରନ୍ଧା ଚାଲିଥାଏ। ତାପରେ ମୁଁ କିଛି ସମୟ ବସି ପଡ଼ିଲି। ମା ବହୁତ ସମୟ ବସିଥିଲା ଚୁଲି ପାଖରେ, ସେଥିପାଇଁ ମୁଁ ଟିକେ ବସି ପଡ଼ିଲି ମାଛ ଭାଜିବା ପାଇଁ। ଭାତ, ମଟନ୍, ପାମ୍ପଡ଼, ସାଲାଡ଼ ସବୁ କିଛି ରେଡ଼ି ହେଇଯାଇଥିଲା ଆଉ ବାକି ଥିଲା ଖାଲି ଚୁନା ମାଛ ଭଜା। ଏଇଟା ଖାଲି ହେଇସାରିଲା ପରେ ସମସ୍ତେ ବସିଯିବେ ଖାଇବା ପାଇଁ। ଆଚ୍ଛା କହିବେ ତ, ସମସ୍ତଙ୍କୁ ଚୁନା ମାଛ ଭଲ ଲାଗେ କି ନାହିଁ? ଆଜିକାର ମାଛ ଭଜାଟା କିନ୍ତୁ ଭାରି ଟେଷ୍ଟି ଥିଲା, କାହିଁକି ନା ଚୁନା ମାଛ ଏପଟେ ଚୁଲିରେ ଭଜା, ତା ମଜା ତ ପୁରା ଅଲଗା ପ୍ରକାର। ରନ୍ଧା ରନ୍ଧି ସରିଲା, ଏପଟେ ବାପା, ମଉସା ଆଉ ଦାସବାବୁ ବସି ଯାଇଥିଲେ ଖାଇବା ପାଇଁ ଆଉ ଆମେ ସବୁ ବାଢ଼ିକି ଦେଉଥିଲୁ। ହଁ, ଆଉ ଗୋଟେ ଲୋକକୁ ଛାଡ଼ିଗଲି ମ। ଏଇ ଦେଖନ୍ତୁ, ଟିକେ ଦୂରରେ ଯେଉଁ ବସିନାହିଁ ସେ, ସିଏ ବି ଆମ ଘରର ଜଣେ ମେମ୍ବର। ପିଲାଟି ଦିନରୁ ବାପା ତାକୁ ଏଇଠି ଆମ ଘରେ ରଖିଛନ୍ତି। ଘରେ ଯେତେବେଳେ କେହି ରୁହନ୍ତିନି, ସେତେବେଳେ ସେ ହିଁ ଘରକୁ ଜଗେ ଆଉ ବାପା ସେଥିପାଇଁ ତାକୁ ବହୁତ ଭଲ ପାଆନ୍ତି। ଆଉ ସବୁଦିନ ବାପା ଖାଇସାରିବେ କି ନାହିଁ, ସେ ତା ଜାଗାରେ ଯାଇ ଛିଡ଼ା ହେଇଯାଇଥିବ, କାହିଁକି ନା ସେ ଜାଣେ ଯେ ବାପା ଖାଇସାରିଲା ପରେ ତାକୁ ନେଇ ଖାଇବାକୁ ଦେବେ। ତାପରେ ବାପା, ମଉସା ଆଉ ଦାସବାବୁ ଖାଇସାରିଲା ପରେ ଆମେ ତିନି ମୂର୍ତ୍ତି ବସିଯାଇଥିଲୁ ଖାଇବା ପାଇଁ। ଆଉ ଆମେ ଯେତେବେଳେ ସାଙ୍ଗ ହେଇକି ଖାଉଥିବୁ ନା, ସେତେବେଳେ ଆମର ଅଳ୍ପ ସମୟରେ ଖାଇବା ସରିବନି, ପୁରା ଗୋଟେ ଯୁଗ ଲାଗିଯିବ, କାହିଁକି ନା ଆମେ ଖାଉ କମ୍, କଥା ହଉ ବେଶୀ। ବାଡ଼ି ଗେଟ୍ଟା ଖୋଲିଦ। ଦେଖୁଛନ୍ତି ତ, ଏଇଠି ଆମର କେତେ ଫୁଲ ଫୁଟିଛି। ଏଇଟା କିଛି ଦିନ ପୂର୍ବର ଭିଡ଼ିଓ। ସେଇଥିପାଇଁ ଯେତେବେଳେ ଶୀତ ହଉଥିଲା, ସେତେବେଳେ ଏତେ ସାରା ଫୁଲ ଫୁଟିଥିଲା। ବାପା ମା ବାଡ଼ିରେ ଏମିତିକା ଗେଣ୍ଡୁ ଗଛ କିଛି ଲଗେଇ ଦେଇଥିଲେ, କିନ୍ତୁ ଏତେ ସାରା ଯେ ଫୁଲ ଫୁଟିବ କାହାକୁ ଜଣା ବି ନଥିଲା। ତା ପରଦିନ ମାମୁଁ ଘରେ ଗୋଟେ ପୂଜା ଥିଲା ଆଉ ଆଈ ମାକୁ କହିଥିଲେ କିଛି ଫୁଲ ପଠେଇବାକୁ। ଆଉ ସେଇଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଥିଲୁ ଫୁଲ ତୋଳିବାକୁ। ମଉସା ସବୁ ଫୁଲ ନେଇଯିବେ ଆଉ ଗଲାବେଳେ ବାଟରେ ଆଈଙ୍କ ଘରେ ଦେଇଯିବେ। ଏତେ ସାରା ଫୁଲ ଜଣେ ତୋଳିବା କ'ଣ ସମ୍ଭବ? ସେଥିପାଇଁ ମୁଁ ସମସ୍ତଙ୍କୁ ଡାକି ଆଣିଲି, ଚାଲ ଫୁଲ ତୋଳିବ। ସେଇଥିପାଇଁ ବର୍ଷା, ଦାସବାବୁ, ମୁଁ, ରିତୁ ସମସ୍ତେ ଲାଗି ପଡ଼ିଲେ ଫୁଲ ତୋଳିବାକୁ। ଏଇଠି ଦେଖନ୍ତୁ, ଦେଖାଯାଉନି କେତେ ସୁନ୍ଦର ଆମ ବାଡ଼ି? ବାଡ଼ି ନୁହେଁ ତ, ଏକ ରକମର ଫୁଲ ବଗିଚା, ଗେଣ୍ଡୁ ଫୁଲ ବଗିଚା ମ। ତା ଛଡ଼ା ଘରେ ଏମିତି ଫୁଲ ଫଳ ଗଛ ଥିଲେ ଭଲ ଲାଗେନି? କମେଣ୍ଟ କରିକି ଜଣେଇବେ। ହଁ। ତ ଆଜିର ଭିଡ଼ିଓଟା ଥିଲା କିଛି ଏମିତି। ଆଉ ଆପଣମାନଙ୍କୁ ଏଇ ଫୁଲ ତୋଳା ଭିଡ଼ିଓଟା ଆମର କେମିତି ଲାଗିଲା, କମେଣ୍ଟ କରିକି ନିହାତି କହିବେ। ଆଉ ଆମମାନଙ୍କର ଏଇ ଫୁଲ ତୋଳା କାର୍ଯ୍ୟକ୍ରମଟା ବି ଅଲମୋଷ୍ଟ ସରି ଆସିଲାଣି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।